ରାମଙ୍କ ମନ୍ଦିର ପରେ ନିର୍ମାଣ ହେବ ମା ଜାନକୀଙ୍କ ମନ୍ଦିର। କେବଳ ନରେନ୍ଦ୍ର ମୋଦି ଓ ବିଜେପି ସରକାରରେ ଏହା ସମ୍ଭବ। 2024ରେ କ୍ଷମତାକୁ ଆସିଲେ ବିଜେପି ସରକାର କରିବ ମା ସୀତା ମନ୍ଦିର। ବିହାରର ସୀତାମଢ଼ିରେ ନିର୍ବାଚନୀ ରାଲିରେ ଅମିତ ଶାହଙ୍କ ଦୃଢ଼ୋକ୍ତି, ବିହାରର ସୀତାମଢ଼ିଠାରେ ସୀତା ମନ୍ଦିର ନିର୍ମାଣ ହେବ। ଆଜି ବିହାରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଏହା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଭୋଟ ବ୍ୟାଙ୍କକୁ ଭୟ କରେନି ବିଜେପି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ କେବଳ ସୀତା ମନ୍ଦିର ନିର୍ମାଣ କାମ ବାକି ଅଛି। ଯେଉଁମାନେ ରାମ ମନ୍ଦିରଠାରୁ ନିଜକୁ ଅଲଗା ରଖିଛନ୍ତି ସେମାନେ ସୀତା ମନ୍ଦିର ନିର୍ମାଣ କରିପାରିବେନି। ଯଦି କିଏ ସୀତା ମାଙ୍କ ମନ୍ଦିର ନିର୍ମାଣ କରିପାରିବ ସେ ହେଉଛନ୍ତି ନରେନ୍ଦ୍ର ମୋଦି ଓ ବିଜେପି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। क्यों नहीं गए मालूम है? वो अपनी वोट बैंक से डरते हैं, वोट बैंक से डरते हैं। भाइयों बहनों, हम भारतीय जनता पार्टी वाले वो वोट बैंक से नहीं डरते हैं। मोदी जी ने अयोध्या में रामलल्ला का मंदिर बनाया, एक काम पूरा हुआ, अब काम बाकी है माँ सीता की जन्मभूमि पर महान स्मारक बनाने का। हिंदू शास्त्र अनुसार बिहार सीतामढ़ी होता है सीतांक जन्म। मे 20 तारीख से बिहार 40 निर्वाचन मंडल मध्य सीतामढ़ी में पंचम पर्यायर भोट पड़वाक जा 2024 निर्वाचन में राम मंदिर निर्माण को प्रसंग कर भोट मगुची बीजेपी। जो विरोधी मान ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରଣ କରାଯିବା ସତ୍ତ୍ୱେ ଆସିନଥିଲେ ସେମାନଙ୍କର ବିଷୋଦ୍ଗାର କରିଛି ବିଜେପି। ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ଲକ୍ଷ୍ୟ ନେଇ ସେମାନେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆସିଲେ ନାହିଁ ବୋଲି ସ୍ପଷ୍ଟ କରିସାରିଛି ବିଜେପି। ଏବେ ରାମ ମନ୍ଦିର ପରେ ହେବାକୁ ଯାଉଛି ସୀତା ମନ୍ଦିର, ଯାହା କେବଳ ବିଜେପି କ୍ଷମତାକୁ ଆସିଲେ ସମ୍ଭବ ବୋଲି ଶାହା କହିଛନ୍ତି। ब्यूरो रिपोर्ट अर्गस न्यूज। मोबाइल फोन ओ संगसाथी आपनको पिलाटीर पाठपडा ओ करियर को प्रभावित करूची की आपन सेति पे विद्रुत की तेबे आज ही असंतु आपन चाहुतिबा मन लागि संपूर्ण आवासिक स्कूल पीएससी गुरुकुल गोठपाटन भुवनेश्वर। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।